ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆଜି ଆମମାନେ ଏକ ଜୀବନ୍ତ ବାକ୍ୟ ଆଉ କିଛି ଶିଖିବାକୁ ଯିବା। 16ର 18 ପଦ, ମାଥ୍ୟୁ 16:18 ପଦ। ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ପାତାଳର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରିୟମାନେ, ଏଠି ପିତରର ଅନ୍ୟ ନାମ ଗ୍ରୀକରେ ପେଟ୍ରସ୍, ଅର୍ଥାତ୍ ପେଟ୍ରସ୍ର ଅର୍ଥ ଖଣ୍ଡେ ଛୋଟ ପ୍ରସ୍ତର। ଏହି ପେଟ୍ରସ୍ ନାମର ଅର୍ଥ ଖଣ୍ଡେ ଛୋଟ ପ୍ରସ୍ତର। ଇଂରାଜୀରେ ଷ୍ଟୋନ୍, ଛୋଟ ପ୍ରସ୍ତର, ପଥର। ଯୀଶୁ ଯେଉଁ କହିଲେ, ଯୀଶୁ ଯେଉଁ ପଥର ବିଷୟରେ କହିଲେ, ଏହି ପଥର ଗ୍ରୀକରେ ପେଟ୍ରା ଅର୍ଥ ବଡ଼ ପଥର, ଇଂରାଜୀରେ ରକ୍, ବଡ଼ ପଥର। ଆମମାନେ ଏଠି ଦେଖିବାକୁ ଯିବା, ଖ୍ରୀଷ୍ଟ ଯେଉଁ ବିଷୟ କହିଲେ, ଗ୍ରୀକରେ ପିତର ପେଟ୍ରସ୍ ନାମର ଅର୍ଥ ଖଣ୍ଡେ ଛୋଟ ପ୍ରସ୍ତର। ଏହି ପଥର ଖ୍ରୀଷ୍ଟ ଯେଉଁ ପ୍ରସ୍ତର ଉପରେ ନିଜର ମଣ୍ଡଳୀ ନିର୍ମାଣ କରିଅଛନ୍ତି, ସେହି ପ୍ରସ୍ତର ପାଇଁ ବ୍ୟବହୃତ ଶବ୍ଦ ପେଟ୍ରାର ଅର୍ଥ ଗୋଟିଏ ବଡ଼ ପଥର। ସେଥିପାଇଁ ପିତରଙ୍କ ଉପରେ ମଣ୍ଡଳୀ ନିର୍ମାଣ କରିବେ ବୋଲି ଖ୍ରୀଷ୍ଟ କହିନାହାନ୍ତି। ପ୍ରିୟମାନେ, ଗ୍ରୀକରେ ପିତରର ଅର୍ଥ ପେଟ୍ରସ୍, ପେଟ୍ରସ୍ ପେଟ୍ରସ୍ ନାମର ଅର୍ଥ ଖଣ୍ଡେ ଛୋଟ ପ୍ରସ୍ତର। ଏହି ପଥର ଖ୍ରୀଷ୍ଟ ଯେଉଁ ପ୍ରସ୍ତର ଉପରେ ନିଜର ମଣ୍ଡଳୀ ନିର୍ମାଣ କରିଅଛନ୍ତି, ସେହି ପ୍ରସ୍ତର ପାଇଁ ବ୍ୟବହୃତ ଶବ୍ଦ ପେଟ୍ରାର ଅର୍ଥ ଗୋଟିଏ ବଡ଼ ପ୍ରସ୍ତର। ସେଥିପାଇଁ ପିତରଙ୍କ ଉପରେ ମଣ୍ଡଳୀ ନିର୍ମାଣ କରିବେ ବୋଲି ଖ୍ରୀଷ୍ଟ କହିନାହାନ୍ତି। ଏହି ବିଷୟରେ, ଏହି ବାକ୍ୟ ଉପରେ ଆମେ ଆଉଥରେ ଆପଣଙ୍କୁ ବିସ୍ତୃତ ଭାବେ ଆଉ ଭିଡ଼ିଓ ଆଣିବୁ। ତେଣୁ ଆମମାନଙ୍କର ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ବୁଝିବା ପାଇଁ କିଛି ପ୍ରଶ୍ନ ଥାଏ ତାହେଲେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଧନ୍ୟବାଦ।